ନମସ୍କାର ବନ୍ଧୁମାନେ, ଆପଣମାନେ କେବେ ଭାବିଛନ୍ତି କି ଗଛ ଖାଦ୍ୟ ଖାଏ ନାହିଁ, ତଥାପି ସେମାନେ କିପରି ବଞ୍ଚନ୍ତି ଏବଂ ବଢ଼ନ୍ତି? ଆମେ ଯେପରି ଖାଦ୍ୟ ଖାଇ ଶକ୍ତି ପାଉ, ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟ କିପରି ପ୍ରସ୍ତୁତ କରନ୍ତି ଏବଂ ଏହି ଅଦ୍ଭୁତ ପ୍ରକ୍ରିୟା ବିଷୟରେ ଆମେ ଆଗକୁ ଏହି ଭିଡ଼ିଓରେ ଜାଣିବା। ତେଣୁ ଆଗକୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶର ଏହି ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଯେଉଁ ବିଷୟରେ ପଢ଼ିବାକୁ ଯାଉଛୁ, ତାହା ହେଉଛି ଗଛ କେମିତି ଖାଦ୍ୟ ପ୍ରସ୍ତୁତି କରେ ବା ତାକୁ ବୈଜ୍ଞାନିକ ଭାଷାରେ କହିଲେ ତାହା ହେଉଛି ମାନେ ଆଲୋକ ଶୋଷଣ ବିଷୟରେ ଆମେ ଆଜି ପଢ଼ିବା। ତେବେ ସରଳ ଭାଷାରେ କହିବାକୁ ଗଲେ, ଆଲୋକ ଶୋଷଣ ବା ପ୍ରକାଶ ସଂଶ୍ଳେଷଣର ଡେଫିନେସନ୍ ହେଉଛି, ପ୍ରକାଶ ସଂଶ୍ଳେଷଣ ହେଉଛି ସବୁଜ ଉଦ୍ଭିଦମାନଙ୍କର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜୈବ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଉଦ୍ଭିଦ ସୂର୍ଯ୍ୟର ଆଲୋକ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରି ନିଜ ପାଇଁ ଖାଦ୍ୟ ବା ଗ୍ଲୁକୋଜ୍ ତିଆରି କରେ ଏବଂ ଅକ୍ସିଜେନ୍ ବାହାରକୁ ଛାଡ଼େ। ଏହା ଏକ ଉଦ୍ଭିଦର ଅତ୍ୟନ୍ତ ଜରୁରୀ ଜୈବ ପ୍ରକ୍ରିୟା। ଏବେ ଦେଖିବା ଆମେ ପ୍ରକାଶ ସଂଶ୍ଳେଷଣ ଆମର କିପରି ସଂଗଠିତ ହୁଏ। ଏହି ପ୍ରକ୍ରିୟାରେ ମୁଖ୍ୟତଃ ଚାରୋଟି ଜିନିଷ ଆବଶ୍ୟକ। ପ୍ରଥମ ଜିନିଷଟି ହେଉଛି ସୂର୍ଯ୍ୟାଲୋକ, ଯାହା ଶକ୍ତିର ମୁଖ୍ୟ ଉତ୍ସ। ଦ୍ୱିତୀୟରେ ହେଉଛି ଜଳ, ମୂଳ ମାଧ୍ୟମରେ ମାଟିରୁ ଯାହା ଉଦ୍ଭିଦ ଗ୍ରହଣ କରେ। ତୃତୀୟଟି ହେଉଛି କାର୍ବନ ଡାଇଅକ୍ସାଇଡ୍ ବା CO2, ପତ୍ରର ଛୋଟ ଛୋଟ ରନ୍ଧ୍ର, ଯାହାକି ଅର୍ଥାତ୍ ଷ୍ଟୋମାଟା, ତାହା ମାଧ୍ୟମରେ ପତ୍ରକୁ ପ୍ରବେଶ କରେ। ଏବଂ ଚତୁର୍ଥ ବା ଶେଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦାର୍ଥଟି ହେଉଛି କ୍ଲୋରୋଫିଲ୍, ଯାହା ପତ୍ରର ସବୁଜ ରଙ୍ଗର ରଞ୍ଜକ, ଯାହା ସୂର୍ଯ୍ୟାଲୋକରୁ ଶକ୍ତି ଧରିଥାଏ। ମାନେ ଆମେ ଏଠୁ କ'ଣ ଜାଣିଗଲେ ଯେ ଆମର ପ୍ରଥମେ ଦରକାର ସୂର୍ଯ୍ୟାଲୋକ ଏବଂ ଦ୍ୱିତୀୟରେ ଦରକାର ପତ୍ର ଏବଂ ସେଥିରେ ଥିବା ହରିତ ଲବକ ବା କ୍ଲୋରୋଫିଲ୍, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ। ତୃତୀୟରେ ଆମର ଆବଶ୍ୟକ କ'ଣ? ଅଙ୍ଗାରକାମ୍ଳ ବା ଆମର ବାୟୁରେ ଯେଉଁ ଅଛି ଅଙ୍ଗାରକାମ୍ଳ ଗ୍ୟାସ୍, ତାହା ଆମର ଆବଶ୍ୟକ। ଏବଂ ଚତୁର୍ଥରେ ସବୁଠାରୁ ମୁଖ୍ୟ ଏବଂ ଅତ୍ୟନ୍ତ ଜରୁରୀ ପଦାର୍ଥ ହେଉଛି ଜଳ, ଯାହା ଗଛ ମୂଳରୁ ସଂଗ୍ରହ ହୁଏ। ସରଳ ସମୀକରଣ କ'ଣ ଦେଇଛି ଆମର ଫଟୋସିନ୍ଥେସିସ୍ର ବା ଆଲୋକ ଶୋଷଣର? କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ପ୍ଲସ୍ ସୂର୍ଯ୍ୟାଲୋକ ମିଶି ଗ୍ଲୁକୋଜ୍ ପ୍ଲସ୍ ଅକ୍ସିଜେନ୍ ସୃଷ୍ଟି କରନ୍ତି। ଅର୍ଥାତ୍ CO2 ହେଉଛି ଆମର କାର୍ବନ ଡାଇଅକ୍ସାଇଡ୍, H2O ହେଲା ଜଳ ଏବଂ ସୂର୍ଯ୍ୟାଲୋକ ସହିତ ମିଶି C6H12O6 ମାନେ ଗ୍ଲୁକୋଜ୍ ଓ O2 ଅର୍ଥାତ୍ ଅକ୍ସିଜେନ୍ ତିଆରି କରନ୍ତି। ଏହା କେଉଁଠି ସଂଗଠିତ ହୁଏ? ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେଉଁଠି ସଂଗଠିତ ହୁଏ? ପ୍ରକାଶ ସଂଶ୍ଳେଷଣ ମୁଖ୍ୟତଃ ପତ୍ରର କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋପ୍ଲାଷ୍ଟ ନାମକ ସ୍ଥାନ, ତାହା ଭିତରେ ସଂଗଠିତ ହୁଏ। ଏହି କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ଥାଏ? ଆମର କ୍ଲୋରୋଫିଲ୍, ଯାହାକି ଆମର ସୂର୍ଯ୍ୟାଲୋକ ଗ୍ରହଣ କରେ। ଆମର ଯେଉଁ ଅତ୍ୟାଧୁନିକ ସୋଲାର ଯେମିତି କାମ କରେ, ସେହିପରି ସୂର୍ଯ୍ୟାଲୋକକୁ ସେ ସଂଗ୍ରହ କରି ଧରି ନିଏ। ଏବଂ ଏହା ବିଷୟରେ ଆମେ ଜାଣିଗଲେ ଏହା କେଉଁଠି ସଂଗଠିତ ହୁଏ। ଏବେ ଦେଖିବା ପ୍ରକାଶ ସଂଶ୍ଳେଷଣର ଗୁରୁତ୍ୱ। ଆପଣଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ, ପ୍ରକାଶ ସଂଶ୍ଳେଷଣର ଗୁରୁତ୍ୱ କ'ଣ ଆମ ପୃଥିବୀ ପାଇଁ? ଯାହା ଯଦି ନ ହେଇଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ତେବେ ଏଠି ଦେଖିବା, ପ୍ରକାଶ ସଂଶ୍ଳେଷଣ ନଥିଲେ ପୃଥିବୀରେ ଜୀବନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥାନ୍ତା, କାରଣ ଏହା ଉଦ୍ଭିଦକୁ ଖାଦ୍ୟ ଯୋଗାଏ। ସତ କଥା କହିବାକୁ ଗଲେ, ମଣିଷ ଓ ଅନ୍ୟ ପ୍ରାଣୀମାନଙ୍କର ଖାଦ୍ୟର ମୂଳ ଉତ୍ସ ମଧ୍ୟ ଉଦ୍ଭିଦ, କାରଣ ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀମାନେ ହେଉଛନ୍ତି ପରଜୀବୀ ଏବଂ ସେମାନେ କେବଳ ଉଦ୍ଭିଦ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏହା ବାୟୁମଣ୍ଡଳକୁ ଅକ୍ସିଜେନ୍ ଯୋଗାଏ, CO2 ଶୋଷଣ କରି ପରିବେଶକୁ ଶୁଦ୍ଧ ରଖେ। ଏବଂ ଏହାକୁ ମନେ ରଖିବାର ସହଜ ଉପାୟ କ'ଣ ଦେଖିନେବା। ଆଲୋକ ପ୍ଲସ୍ ଜଳ ପ୍ଲସ୍ CO2। ଆଲୋକ ହେଉଛି ସୂର୍ଯ୍ୟାଲୋକ, ପ୍ଲସ୍ ଜଳ ହେଲା ଆମର H2O, ମାନେ ଆମର ଯେଉଁ ପାନୀୟ ଜଳ। CO2 ହେଲା ଆମର କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ପ୍ଲସ୍ କ୍ଲୋରୋଫିଲ୍ ମାନେ ହରିତ ଲବକ, is equal to ଉଦ୍ଭିଦର ଖାଦ୍ୟ ହେଲା ଗ୍ଲୁକୋଜ୍ ପ୍ଲସ୍ O2 ହେଲା ଅକ୍ସିଜେନ୍। ତେଣୁ ପ୍ରକାଶ ସଂଶ୍ଳେଷଣକୁ ଉଦ୍ଭିଦମାନଙ୍କର ଖାଦ୍ୟ ତିଆରି କରିବାର ପ୍ରାକୃତିକ କାରଖାନା ମଧ୍ୟ କୁହାଯାଏ। ଏତିକି ବିଷୟରେ ଆମେ ଏଇନା ପୁରା କ୍ଲିଅର୍ ହେଇଗଲେ, କେଉଁଠି ସଂଗଠିତ ହୁଏ, କିପରି ହୁଏ, ପୃଥିବୀ ପାଇଁ ବା ଆମମାନଙ୍କ ପାଇଁ ଏହା କେତେ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ଆମେ ସବୁ ଜାଣିଗଲେ। ଏବେ ଦେଖିବା ଗ୍ଲୁକୋଜ୍ କ'ଣ ହୁଏ। ଆମେ ଯେପରି ଜାଣିଲେ, ଏତିକ ସବୁ ଚାରୋଟି ଆମର ଉପାଦାନ ମିଶି ଗ୍ଲୁକୋଜ୍ ତିଆରି ହୁଏ। ଗ୍ଲୁକୋଜ୍ଟା ହେଉଛି ଆମର ଉଦ୍ଭିଦର ଖାଦ୍ୟ। ଉଦ୍ଭିଦ ତିଆରି କରିଥିବା ଗ୍ଲୁକୋଜ୍କୁ ବିଭିନ୍ନ ଭାବରେ ବ୍ୟବହାର କରେ। ଗ୍ଲୁକୋଜ୍ ଶକ୍ତି ପାଇଁ ବ୍ୟବହାର କରେ କିମ୍ବା ଗ୍ଲୁକୋଜ୍ ଷ୍ଟାର୍ଚ ଭାବରେ ସଞ୍ଚୟ କରେ। ଷ୍ଟାର୍ଚ ଭାବରେ ସଞ୍ଚୟ କରେ, ଫଳ ସଂଗଠିତ କରେ। ଫଳଟା ଆମେ ମନୁଷ୍ୟମାନେ ଖାଉ ବା ପକ୍ଷୀ ଜୀବମାନେ ଖାଆନ୍ତି। ଏହା ବ୍ୟତୀତ ଉଦ୍ଭିଦ ନିଜ ଶରୀରର ବିଭିନ୍ନ ଅଂଶ ଗଠନ କରିଥାଏ। ଏବେ ଦେଖିବା, ଆଲୋକ ଶୋଷଣ ମୁଖ୍ୟତଃ ଦୁଇ ପର୍ଯ୍ୟାୟର। ମାନେ ଆମର କେତେ ପର୍ଯ୍ୟାୟର? ଏଠି ମନେ ରହିଲା, ଆଲୋକ ଶୋଷଣ ଦୁଇ ପର୍ଯ୍ୟାୟର। ପ୍ରଥମେ ହେଉଛି ଆଲୋକ ନିର୍ଭର ଏବଂ ଦ୍ୱିତୀୟଟି ହେଉଛି ଆଲୋକ ସ୍ୱାଧୀନ। ପ୍ରଥମଟି ଦେଖିବା, ପ୍ରକାଶ ନିର୍ଭର ପ୍ରତିକ୍ରିୟା ହେଉଛି ଏହି ପର୍ଯ୍ୟାୟରେ ଆଲୋକ ଶକ୍ତି ବ୍ୟବହୃତ ହୁଏ। ମାନେ ଆଲୋକ ଶକ୍ତି ମାନେ ସୂର୍ଯ୍ୟାଲୋକ ଯେଉଁ ଶକ୍ତିଟା, ସେଇଟା ବ୍ୟବହୃତ ହୁଏ। ଜଳର ବିଭାଜନ ହୋଇ ଅକ୍ସିଜେନ୍ ମୁକ୍ତ ହୋଇପାରେ ଏବଂ ରାସାୟନିକ ଶକ୍ତିବାହୀ ପଦାର୍ଥ ତିଆରି ହୁଏ। ଦ୍ୱିତୀୟଟି ହେଉଛି ପ୍ରକାଶ ସ୍ୱାଧୀନ ପ୍ରତିକ୍ରିୟା। ଏହି ପର୍ଯ୍ୟାୟରେ ପୂର୍ବ ପର୍ଯ୍ୟାୟରେ ତିଆରି ଶକ୍ତି ବ୍ୟବହାର କରି CO2 ବା ଅଙ୍ଗାରକାମ୍ଳରୁ ଜୈବିକ ପଦାର୍ଥ ତିଆରି ହୁଏ। ଏହାକୁ ସାଧାରଣତଃ କାଲଭିନ୍ ଚକ୍ର ବା କାଲଭିନ୍ ସାଇକେଲ ସହିତ ସମ୍ପର୍କିତ କରାଯାଏ। କାଲଭିନ୍ ସାଇକେଲ ଗୋଟେ ଚକ୍ର ଅଟେ। ଏବଂ ଭିଡ଼ିଓଟି ଏଇଠି ଶେଷ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଧନ୍ୟବାଦ।